ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ମତଦାନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଲୋକସଭା ଆସନ ସମେତ ଏହା ଅଧୀନରେ ଆସୁଥିବା 42 ବିଧାନସଭା ଆସନ ପାଇଁ ଭୋଟ ହେବ। ତେଣୁ ଉଷ୍ମ ହେବାରେ ଲାଗିଛି ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳ ରାଜନୈତିକ ବାତାବରଣ। ପିସିସି ସଭାପତି ତଥା ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ପ୍ରଚାରକୁ ଖୁବ୍ ଜୋରଦାର କରିଛନ୍ତି। ଲୋକଙ୍କ ପାଖରେ ପହଞ୍ଚି ଭୋଟ ନିବେଦନ କରୁଛନ୍ତି। ଲୋକଙ୍କ ସମର୍ଥନ ତାଙ୍କ ସହ ରହିଥିବା ନିରଞ୍ଜନ କହିଛନ୍ତି। ୟା ଆଗରୁ ମୁଁ ଯେତେ ଥର MLA ହେଇଛି, ମୋର ନିଜ ଜାଗାରେ ମୁଁ MLA କେବେ ହେଇନି, ସବୁବେଳେ ବାହାର ଜାଗାରେ ହେଇଛି। ଏଇଥରଟା ହୁଏତ ମୋର ଏଇଟା ଶେଷ ଥର ହେଇପାରେ, ସେଥିପାଇଁ ମୁଁ କହିଲି ଆମର ଯେଉଁଠି କିଛି ଭିଟା ମାଟି ଅଛି ସେଇଠି ଥରେ ପ୍ରତିଦ୍ୱନ୍ଦ୍ୱିତା କରିବା, ଥରେ ନିର୍ବାଚିତ ହେବା, ସେ ଅଞ୍ଚଳର ଜନସେବା କରି ଆକ୍ଟିଭ୍ ପଲିଟିକ୍ସରୁ ବିଦାୟ ନେବା, ସେଇଥିପାଇଁ ମୁଁ ଏତିକି ଠିଆ ହେଇଛି।